ଧର୍ମାନ୍ଧତା ଯେଉଁ ଦେଖାଯାଉଛି ସମାଜରେ, ତାହାକୁ ଦୂରୀକରଣ କରିବା ନିମନ୍ତେ କବି ଅନନ୍ତ ପଟ୍ଟନାୟକଙ୍କର ଆଜି ଗୋଟିଏ ସେଇ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗୋଟିଏ କବିତା ପଢ଼ିବା ଯାଉ। କବିତାର ଶୀର୍ଷକ ହେଉଛି କ'ଣ ସାଙ୍ଗମାନେ? ଜାଗବନ୍ଧନ ହରା। ତେଣୁ ଏଇ ଜାଗବନ୍ଧନ କବିତା ବା ଶିରନାମା କବିତାର ଯେଉଁଟା, ତେଣୁ ନୂତନ ଯୁଗର ଯୁବକ ଗୋଷ୍ଠୀମାନଙ୍କୁ ଆହ୍ୱାନ ଜଣାଇ ଗୋଟିଏ ଉଦ୍ବୋଧନମୂଳକ କବିତା ଆଜି ପୁଣି ଥରେ ଆଲୋଚନା କରିବା, ଯେଉଁ କବିତାର ଶୀର୍ଷକ ହେଉଛି ଜାଗବନ୍ଧନ ହରା। ତେଣୁ ସମାଜ ପ୍ରତି କିପରି ଭାବେ, ଯେଉଁ ଶ୍ରେଣୀହୀନ ସମାଜରେ କିପରି ଶ୍ରେଣୀହୀନ ବା ସମାଜ ଗଠନ କରିବା ନିମନ୍ତେ ସେ ନୂତନ ଯୁଗର ଯୁବକମାନଙ୍କ ଆହ୍ୱାନ ପୂର୍ବକ ସେ ଉଦ୍ବୋଧନ ଦେଇଛନ୍ତି। ତେଣୁ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ସାଙ୍ଗ ଚନ୍ଦୁ ସାର, ମୋର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେଣୁ ଆଲୋଚନା କରିବା ସେଇ ଜାଗବନ୍ଧନର କବିତା, ସାଙ୍ଗମାନେ, ଯାହାର କବି ହେଉଛନ୍ତି କିଏ? ଅନନ୍ତ ପଟ୍ଟନାୟକ। ଓଡ଼ିଆ ସାହିତ୍ୟରେ ଜଣେ ପ୍ରଗତିଶୀଳ ଚିନ୍ତାଧାରାର କବି ଅନନ୍ତ ପଟ୍ଟନାୟକ, ତାଙ୍କରି କବିତା ବିଷୟରେ ହିଁ ଆଜି ଆଲୋଚନା କରିବା ଜାଗବନ୍ଧନ କବିତା ମାଧ୍ୟମରେ। ମାନବିକତାର ଜୟଗାନ କରି ସମାଜ ଜୀବନରେ ଏକ ବିପ୍ଳବ ଆଣିବାରେ ପ୍ରୟାସ କରି ଏହି କବିତାଟି ରଚନା କରିଛନ୍ତି। ତେଣୁ ଏହି କବିତାର କବି କିଏ ସାଙ୍ଗମାନେ? ଅନନ୍ତ ପଟ୍ଟନାୟକ। ତେଣୁ ଅନନ୍ତ ପଟ୍ଟନାୟକଙ୍କ ବିଷୟରେ କିଛି ଆମେ ସମ୍ୟକ ଟିକେ ତାଙ୍କର ପରିଚୟ ବିଷୟରେ ଜାଣିବା। ତେଣୁ ସାଙ୍ଗମାନେ, କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ କବି ଭାବରେ ଅନନ୍ତ ପଟ୍ଟନାୟକଙ୍କର ନାମ ବିଶେଷ ସ୍ମରଣୀୟ ହୋଇ ରହିଛି। ସେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ 1912 ତାଙ୍କର ଜନ୍ମ ହୋଇଥିଲା। କେବେ ନା 1912 ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ତାଙ୍କର ଜନ୍ମଲାଭ ସେ କରିଥିଲେ। ସେ ଥିଲେ ନବଯୁଗ ସାହିତ୍ୟ ସଂସଦର କର୍ଣ୍ଣଧାର। ତା ସହିତ ଏହି ସାହିତ୍ୟ ସଂସଦ ମାଧ୍ୟମରେ ସେ ସାମ୍ୟବାଦୀ ଚିନ୍ତାଧାରାର ପ୍ରଚାର ଓ ପ୍ରସାର ଘଟାଇବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ତେଣୁ ସେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଯେଉଁ ସମାଜରେ ଦେଖାଯାଉଥିବା ଧର୍ମାନ୍ଧତା, ଅନ୍ଧବିଶ୍ୱାସର ଦୂରୀକରଣ କରିବା ନିମନ୍ତେ ଏବଂ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ନିମନ୍ତେ ତାଙ୍କର ପ୍ରତ୍ୟେକ କବିତାଗୁଡ଼ିକର ଯେଉଁ ପ୍ରତିଫଳିତ ହୋଇଥାଏ ମର୍ମବାଣୀ ବା ଆହ୍ୱାନ ଦେଇଥାନ୍ତି। ତେଣୁ ସେ ନୂତନ ଯୁଗ ଆଉ ସାମାଜିକ ପ୍ରତିଷ୍ଠା ପାଇଁ ସେ ସଶ୍ରଦ୍ଧ ଆହ୍ୱାନ ଜଣାଇ ସେ ନିଜର ଲେଖନୀ ଚାଳନା କରୁଥିଲେ। କିଏ? ଅନନ୍ତ ପଟ୍ଟନାୟକ। ତେଣୁ ତାଙ୍କର କେତେଗୁଡ଼ିଏ ଯେଉଁ ଲେଖା ମଧ୍ୟରୁ ଯେଉଁଟା କ'ଣ, ରକ୍ତ ଶିଖା, ଛାଇର ଛିଟା, ଶାନ୍ତି ଶିଖା, ତର୍ପଣ କରେ ଆଜି ଅତ୍ୟେକ ଆଦି ତାଙ୍କର କେତୋଟି ସ୍ମରଣୀୟ କାବ୍ୟ ଯେଉଁ ସାର୍ଥକ ସୃଷ୍ଟି ପରିଚୟ ପ୍ରଦାନ କରିଥାଏ। ତେଣୁ ଏହି ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ତେଣୁ ଆମେ ଜାଣିଲେ, ତେଣୁ ଆଜି ଯେଉଁ ଆଲୋଚନା କରିବା ଜାଗବନ୍ଧନର କବିତା, ଏହାର ବିଷୟବସ୍ତୁ କ'ଣ ସାଙ୍ଗମାନେ? ଯେଉଁ ଶୋଷଣମୁକ୍ତ, ଏଇ ସମାଜରେ ଶୋଷଣମୁକ୍ତ ଯେଉଁ ସମାଜ କରିବା ପାଇଁ, ସମାଜରେ ଥିବା ଯେଉଁ ଶୋଷିତ ଗୋଷ୍ଠୀ, ଯେଉଁ ଧନିକ ବା ସମ୍ଭ୍ରାନ୍ତ ଶ୍ରେଣୀର ଯେଉଁ କ'ଣ ସମାଜ ବ୍ୟକ୍ତିମାନେ, କ'ଣ ଶୋଷିତ ଯେଉଁ ଗରିବ ଶ୍ରେଣୀର ବ୍ୟକ୍ତିମାନଙ୍କୁ କିପରି ଭାବରେ ଶୋଷିତ କରିଥାନ୍ତି, ଶୋଷଣ କରିଥାନ୍ତି, ତାହାକୁ କିପରି ଶୋଷଣମୁକ୍ତ ସମାଜ ଗଠନ କରିବା, ତା ସହିତ ଶ୍ରେଣୀହୀନ, ତେଣୁ ଆମ ସମାଜ ଶ୍ରେଣୀ, ଧନିକ ଶ୍ରେଣୀ, ଯେଉଁ ଜାତି ଉପଜାତି, ଯେଉଁ ଧର୍ମାନ୍ଧତା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଇତ୍ୟାଦି ଯେଉଁ ଧର୍ମାନ୍ଧତା ମଧ୍ୟ ଦେଖାଯାଇଥାଏ ସମାଜରେ, ତେଣୁ ସେ ସମାଜକୁ ଗୋଟିଏ ଶୋଷଣମୁକ୍ତ, ସମସ୍ତଙ୍କ ପାଇଁ ସମାନ ଗୋଟିଏ ସାମାଜିକ ପ୍ରତିଷ୍ଠା କରିବା ନିମନ୍ତେ ସେ ଚେଷ୍ଟା କରିଥିଲେ। କିଏ? ଅନନ୍ତ ପଟ୍ଟନାୟକ। ତେଣୁ ସେ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥାର ପ୍ରବର୍ତ୍ତନ କରିବା ନିମନ୍ତେ ତଥା ମାନବବାଦର ଜୟଗାନ କରିବା ଏହି କବିତାର ପ୍ରତ୍ୟେକ ପଂକ୍ତିରେ ପ୍ରତିଫଳିତ ବା ଝଲସି ଉଠିଥାଏ, ପ୍ରତ୍ୟେକରେ ଝରି ପଡ଼ିଥାଏ କବିଙ୍କ ମାନସରୁ ଏହି କବିତା ଧାରାରେ। ତେଣୁ ସେଇଟା ହିଁ ଆଜି ଆମେ ଆଲୋଚନା କରିବା ଏହି କବିତାର ଯେଉଁଟା ଜାଗବନ୍ଧନ ହରା। ତେଣୁ ଜାଗ୍ରତ ହେବା ପାଇଁ ବନ୍ଧନ ହରା କହିଲେ ସମସ୍ତ ବନ୍ଧନରୁ ମୁକ୍ତ ସେହି ଯୁବକ ଗୋଷ୍ଠୀମାନଙ୍କୁ ଆହ୍ୱାନ ଜଣାଉଛନ୍ତି। ତେଣୁ ବର୍ତ୍ତମାନ ସମାଜର ଯେଉଁ କ'ଣ ତିଆରି କରିବେ, ବର୍ତ୍ତମାନ ଯେଉଁ ନୂଆ ସମାଜ ତିଆରି କରିବେ, ସେମାନଙ୍କ ଯେଉଁ କାରି ହାତରେ ନୂତନ ଯୁବକଙ୍କ ହାତରେ ହିଁ ଅଛି ବର୍ତ୍ତମାନ ସମାଜକୁ କିପରି ଭାବରେ ସେ ଭବିଷ୍ୟତ ଆଡ଼କୁ ନେଇ ସେ ନେଇଯିବ। କିଏ ନା କ'ଣ ତରୁଣ ଗୋଷ୍ଠୀମାନେ ବା ଯୁବକ ଗୋଷ୍ଠୀମାନେ ହିଁ ସମାଜ ତିଆରି, ଭଲ ସମାଜ ଗଠନ କରିପାରିବେ, କିପରି ଭାବରେ ଶୋଷଣମୁକ୍ତ ସମାଜ, ଶ୍ରେଣୀହୀନ ସମାଜ ଗଠନ କରିପାରିବେ, ସେଇ କବିତା ଧାରାରେ ଅନନ୍ତ ପଟ୍ଟନାୟକ ଚେଷ୍ଟା କରିଛନ୍ତି। ତରୁଣ ଯୁବକମାନଙ୍କୁ ଆହ୍ୱାନ ପୂର୍ବକ ସେ ଉଦ୍ବୋଧନ ଦେଇଛନ୍ତି ଏଇ କବିତା ମାଧ୍ୟମରେ। କେଉଁଟା
ଜାଗ ବନ୍ଧନ ହରା। ତେଣୁ ଜାଗ କହିଲେ ଜାଗ୍ରତ ହୁଅ ବା ସଚେତନ ହୁଅ ବା ସୁପ୍ତ ଅବସ୍ଥାରୁ କ'ଣ ଉଠିଯାଅ ବୋଲି କବି ଆହ୍ୱାନ ଦେଇଛନ୍ତି। ବନ୍ଧନ ହରା କହିଲେ ସମସ୍ତ ବନ୍ଧନରୁ ମୁକ୍ତ ଯିଏ ଯୁବକ ଗୋଷ୍ଠୀ ତରୁଣ ଗୋଷ୍ଠୀ ଆଧୁନିକ ଯୁଗର। ତେଣୁ ସେଇଟା ହିଁ ଆଲୋଚନା କରିବା ସାଙ୍ଗମାନେ। ତେଣୁ ପ୍ରଥମେ ମୁଁ ଆଲୋଚନା କରିବି, ମୁଁ କିଛି ସ୍ୱରରେ ପଢ଼ିବି ସାଙ୍ଗମାନେ, କି ମୁଁ ସ୍ୱର ହେଉନି ହେଲେ ମଧ୍ୟ ମୁଁ କିଛି ଚେଷ୍ଟା କରୁଛି। ଯଦି କବିତା ଆରମ୍ଭ କରିବାରୁ ମୁଁ କେବଳ ଗୋଟିଏ ଅନୁରୋଧ ସାଙ୍ଗମାନେ, ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁ ନୂଆ ଭାଇମାନେ ଦେଖୁଛନ୍ତି, ତେଣୁ ଭିଡ଼ିଓକୁ କ'ଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ମୋର ଗୋଟିଏ କେବଳ ଏକ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତା ସହିତ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରି ଦିଅନ୍ତୁ। ତେଣୁ ଏଇ ଜାଗବନ୍ଧନର କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷେ ଶୁଣିତେ ଲକ୍ଷେ ଜୀବନେ ଖେଡ଼ାଓ ଆଲୋକ ଧାରା, ଛିନ୍ନ କରରେ ବନ୍ଦନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉ ରେ ଜାତି ଉପଜାତି ଖଣ୍ଡିତ ସତ ଦେଶ, ମହାମାନବର ଶଙ୍ଖ ସବଦେ ସମୁରେ ଦୁଃଖ ଜ୍ୱାଳା, ଜାଗ ବନ୍ଦନ ହରା, ଜାଗ ବନ୍ଦନ ହରା। ତେଣୁ ସାଙ୍ଗମାନେ ଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଆଲ୍ରେ ସେଟ୍ କରି ନିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ତା ସହିତ ନିଜର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିବେ। ତେଣୁ ଆଲୋଚନା କରିବା କବିତାର ପ୍ରଥମ ପଂକ୍ତି ଦେଖ, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଦନ ହରା, ବକ୍ଷେ ଶୁଣିତେ ଲକ୍ଷେ ଜୀବନେ ଖେଡ଼ାଓ ଆଲୋକ ଧାରା। ତେଣୁ କବିତାର ପ୍ରଥମ ପଂକ୍ତି କ'ଣ ଦେଇଛି, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଦନ ହରା, ବକ୍ଷେ ଶୁଣିତେ ଲକ୍ଷେ ଜୀବନେ ଖେଡ଼ାଓ ଆଲୋକ ଧାରା। ତେଣୁ ନବୀନ ଯୁଗର ବା ନୂତନ ଯୁଗର ତରୁଣ ବା ଯୁବକ ଗୋଷ୍ଠୀମାନଙ୍କୁ କବି ଅନନ୍ତ ପଟ୍ଟନାୟକ ଆହ୍ୱାନ ପୂର୍ବକୁ ସେ ଜଣାଉଛନ୍ତି, ସମସ୍ତ ବନ୍ଧନରୁ ତୁମେ ମୁକ୍ତ ନବୀନ ଯୁଗର ତରୁଣମାନେ ଜାଗ୍ରତ ହୁଅ ବା ଜାଗି ଉଠିବାକୁ ସେ ଆହ୍ୱାନ ପ୍ରଦାନ କରିଛନ୍ତି। କେଉଁମାନଙ୍କୁ ନା ସେ ନବୀନ ଯୁଗର ବା ନୂଆ ଯୁଗର ତରୁଣ ଯୁବକ ଗୋଷ୍ଠୀମାନଙ୍କୁ କ'ଣ ଜାଗି ଉଠିବା ପାଇଁ ବା ସଚେତନ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ତେଣୁ ସେମାନେ ହେଉଛି ସମସ୍ତ ବନ୍ଧନରୁ ମୁକ୍ତ, ସେମାନେ କେଉଁ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେଣୁ ସେମାନଙ୍କୁ ଜାଗି ଉଠିବାକୁ କବି ଆହ୍ୱାନ ଦେଇଛନ୍ତି। ଜାଗ ବନ୍ଧନ ହରା ବା ସୁପ୍ତ ଅବସ୍ଥାରୁ ତୁମେ ଉଠିଯାଅ ବା ସଚେତନ ହୁଅ ବୋଲି କବି ଅନନ୍ତ ପଟ୍ଟନାୟକ ଏଠାରେ ଆହ୍ୱାନ ପୂର୍ବକ ଦେଇଛନ୍ତି। ତାପରେ ଦେଖିବା ପର ବକ୍ଷେ ଶୁଣିତେ ଲକ୍ଷେ ଜୀବନେ ଖେଡ଼ାଓ ଆଲୋକ ଧାରା, ବକ୍ଷେ ତେଣୁ ଛାତିରୁ ରକ୍ତକୁ ନିଗାଡ଼ି ଲକ୍ଷ ଲକ୍ଷ ଶଶିତଙ୍କ ଜୀବନରେ ତୁମେ ଆଲୋକର ଧାରା ଖେଡ଼ାଇ ବା ସେମାନଙ୍କୁ ପ୍ରେରଣା ଦେଇଛନ୍ତି ଏଇଟା ଆଲୋକର ଧାରା ଖେଡ଼ାଇବା ପାଇଁ। କେଉଁମାନଙ୍କ ଯେଉଁ ଲକ୍ଷ ଲକ୍ଷ ଶୋଷିତ ମଣିଷ ବା ବ୍ୟକ୍ତିମାନଙ୍କୁ ସେମାନଙ୍କର ଜୀବନରେ ଆଲୋକର ଗୋଟିଏ ଅନ୍ଧାରରୁ ଆଲୋକର ଜୀବନ ଆଡ଼କୁ ଅଗ୍ରସର କରିବା ନିମନ୍ତେ ସେମାନଙ୍କୁ ପ୍ରେରଣା ଦେଇଛନ୍ତି, ବକ୍ଷେ ଶୁଣିତେ ଲକ୍ଷ ଜୀବନେ। ତେଣୁ ବକ୍ଷ ବା ଛାତି ଭିତରୁ ଶୁଣିତ କହିଲେ ଯେଉଁ ରକ୍ତ, ଶୁଣିତ କହିଲେ କ'ଣ ସାଙ୍ଗମାନେ ରକ୍ତ, ତେଣୁ ବକ୍ଷରୁ ବା ଛାତିରୁ ରକ୍ତ ନିଗାଡ଼ିକରି ଲକ୍ଷ ଲକ୍ଷ ଜୀବନ ବା ଲକ୍ଷ ଲକ୍ଷ ଶୋଷିତ ଲୋକମାନଙ୍କର ଜୀବନରେ ଖେଡ଼ାଓ ଆଲୋକ ଧାରା ବୋଲି ଏହିଭଳି କବି ଅନନ୍ତ ପଟ୍ଟନାୟକ ପ୍ରେରଣା ପୂର୍ବକ ନୂତନ ଗୋଷ୍ଠୀର ଯୁବକମାନଙ୍କୁ ଆହ୍ୱାନ ବା ଉଦ୍ବୋଧନ ଦେଇଛନ୍ତି ସାଙ୍ଗମାନେ। ତାପରେ ଦେଖିବା ଛିନ୍ନ କରରେ ବନ୍ଦନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉ ରେ ଜାତି ଉପଜାତି ସ୍ଖଣ୍ଡିତ ସତ ଦେଶ। ତେଣୁ ଛିନ୍ନ କରରେ ବନ୍ଦନ ରାଜି, ତେଣୁ ସାଙ୍ଗମାନେ କ'ଣ ନା ତରୁଣ ଗୋଷ୍ଠୀମାନଙ୍କୁ ପୁଣି ଥରେ କହୁଛି ନା ଛିନ୍ନ ବା ଛିଣ୍ଡାଇ ଦିଅ ସମସ୍ତ ବନ୍ଦନ ରାଜିକୁ। ତେଣୁ କ'ଣ
ସବୁ ପ୍ରକାର ବନ୍ଧନକୁ ଛିନ୍ନ କରନ୍ତୁ, ଫଳରେ କ'ଣ ହେବ ନା ସେଇ ଲକ୍ଷ୍ୟ ଯେଉଁ ଲକ୍ଷ ଲୋକମାନଙ୍କର ଲକ୍ଷ ଲକ୍ଷ ଲୋକମାନଙ୍କର ଯେଉଁ ଶୋଷିତ ଗୋଷ୍ଠୀମାନଙ୍କର ଯେଉଁ ବା ଦୁଃଖ ଦରିଦ୍ରମାନଙ୍କର କାନ୍ଦିବା ଶେଷ ହୋଇଯାଉ ବୋଲି କବି ଏଠାରେ ପୁଣି ସେଇମାନଙ୍କୁ ପ୍ରେରଣା ପ୍ରଦାନ କରୁଛନ୍ତି। କେଉଁମାନଙ୍କୁ ନା ସେଇ ନବୀନ ଯୁଗର ଯୁବକମାନଙ୍କୁ, ତା ସହିତ ସେମାନେ ସବୁକିଛି କରିପାରିବେ, ଯେମାନେ ଯାହା ଚାହିଁଲେ ସେ ସମାଜକୁ ଅଗ୍ରଗତି ନିମନ୍ତେ ସେମାନେ ସବୁ ସେ ରୂପରେଖ କରିପାରିବେ। କେଉଁମାନେ ନା ସେଇ ନବୀନ ଯୁଗର ତରୁଣମାନେ। ତେଣୁ ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ସତ ଦେଶ, ମହାମାନବର ଶଙ୍ଖ ଶବଦେ ସମୂରେ ଦୁଃଖ ଜ୍ୱାଳା ଜାଗ ବନ୍ଦନ ହରା। ତେଣୁ ଲୁପ୍ତ ହେଉରୁ, ତେଣୁ ସମାଜରେ ଲୁପ୍ତ ହୋଇଯିବ ଜାତି ଉପଜାତି, ଜାତି ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମାଜରେ ଥିବା ଜାତି ଉପଜାତି ଶ୍ରେଣୀହୀନ ଯେଉଁ ଶ୍ରେଣୀ ଭିତ୍ତିକ ଯେଉଁ ସମାଜ, ତାହାକୁ କିପରି ଭାବରେ ଲୁପ୍ତ ଅବସ୍ଥା ବା ସେମାନଙ୍କୁ। ତେଣୁ ଲୁପ୍ତ ହେଉରେ ଜାତି ଉପଜାତି, ତେଣୁ ସେ ଜାତି ଉପଜାତି ସମସ୍ତ ଲୁପ୍ତ ହୋଇଯାଉ ଖଣ୍ଡିତ ସତ। ତେଣୁ ଏଇ ଆମର ଭାରତ ବିଶାଳ, ଏ ଭାରତ ଅଖଣ୍ଡ ଦେଶର ମଧ୍ୟରେ ଯେଉଁ ବିଭିନ୍ନ ଦେଶଗୁଡ଼ାକ ଯେଉଁ ଖଣ୍ଡ ଖଣ୍ଡ ହୋଇକି ରହିଛି, କେଉଁ ମାଧ୍ୟମରେ ନା ବିଭିନ୍ନ ପ୍ରକାର ଯେଉଁ ଜାତି ଧର୍ମ ନିର୍ବିଶେଷରେ ଯେଉଁ ଦେଶଟା ଖଣ୍ଡ ଖଣ୍ଡ ହୋଇକି ରହିଛି, ସେଇ ଖଣ୍ଡିତ ଦେଶଠାରେ ଯେଉଁ ଜାତି ଉପଜାତି ଲୁପ୍ତ ହୋଇଯାଉ ବୋଲି କବି ଆହ୍ୱାନପୂର୍ବକ ଜଣାଉଛନ୍ତି ସେଇ ନବୀନ ଯୁଗର ତରୁଣମାନଙ୍କ ବା ଯୁବକମାନଙ୍କୁ। ତାପରେ ଦେଖିବା ସାଙ୍ଗମାନେ, ମହାମାନବ ଶଙ୍ଖ ଶବଦେ, ମହାମାନବର ଶଙ୍ଖ ଶବଦେ ସମୂରେ ଦୁଃଖ ଜ୍ୱାଳା ଜାଗ ବନ୍ଦନ ହରା। ତେଣୁ ସେଇ ମହାମାନବର ଶଙ୍ଖ ଧ୍ୱନିରେ ସମୂରେ ବା ସବୁ ଦୁଃଖଟା ପ୍ରଶମିତ ବା କମିଯାଉ, କେଉଁମାନଙ୍କର ଯେଉଁ ଶୋଷିତ ଯେଉଁ ମଣିଷମାନଙ୍କର ଦୁଃଖଟା ଜ୍ୱାଳା, ଦୁଃଖର ଯେଉଁ ଜ୍ୱାଳାଟା କମିଯାଉ ବୋଲେ କେଉଁମାନେ କମେଇବେ ମାନେ ନା ଏଇ ନବୀନ ଯୁଗର ତରୁଣମାନଙ୍କର ଯେଉଁ ମହାମାନବର ଶଙ୍ଖ ଶବଦରେ ସେମାନଙ୍କର ଦୁଃଖଟା କମିଯାଉ, ଏଇ ଜାଗବନ୍ଦନ ହରା ଜାଗ୍ରତ ହୁଅ ସଚେତନ ହୁଅ ବୋଲି କବି ଅନନ୍ତ ପଟ୍ଟନାୟକ ପୁଣି ଥରେ ପ୍ରେରଣା ପ୍ରଦାନ ପୂର୍ବକ ଆହ୍ୱାନ ଦେଇଛନ୍ତି। ତାପରେ ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପଂକ୍ତି, ମରଣ ଦୁଆରେ ଚରଣେ ଓରପି ଗାଓରେ ଅମର ଗାନ, ପଛି ଦିଅ ଆଜି ମାନବ ଶିର ସୁସଞ୍ଚିତ ଅପମାନ। ତେଣୁ ମରଣ ଦୁଆରେ ବା ତରୁଣ ଗୋଷ୍ଠୀକୁ ପୁଣି ଥରେ ଆହ୍ୱାନ ଜଣାଇ କବି କହୁଛନ୍ତି, ସେମାନେ ମରଣ ଦୁଆରେ ମୃତ୍ୟୁର ଦ୍ୱାରରେ ସେମାନେ ପାଦ ଥାପିକିରି, ଚରଣେ ଓରପି, ସେମାନେ ଚରଣ ବେଲେ ପାଦ ଥାପିକିରି କ'ଣ ଗାଓରେ ଅମର ଗାନ, ତେଣୁ ସେମାନଙ୍କୁ ଅମର ଗାନ ଗାଇବା ପାଇଁ କହୁଛନ୍ତି। କେଉଁଠି ନା ମୃତ୍ୟୁର ଦ୍ୱାର ପାଖରେ ବା ମୃତ୍ୟୁର କବାଟ ପାଖରେ ଯାଇକରି ବା ସେମାନେ ଚରଣ ପ୍ରଦାନ କରିକିରି ସେମାନେ ଅମର ଗାନ ଗାଇବା ପାଇଁ କବି ଆହ୍ୱାନ ଜଣାଉଛନ୍ତି। କେଉଁମାନଙ୍କୁ ନା ସେ ନୂତନ ଯୁଗର ଯୁବକମାନଙ୍କୁ ଶକ୍ତି ଦେବା ପୂର୍ବକ ସେମାନଙ୍କୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟିକି ସମାଜକୁ କିପରି ଭାବରେ ସେମାନେ ଅଗ୍ରଗତିର ବା ସେମାନେ ପରିବର୍ତ୍ତନ କରିବାରେ, ଯାହା ଯାହା ସମାଜରେ ଯେଉଁ ବିଭିନ୍ନ ପ୍ରକାର ଦୁର୍ନୀତି କୁନ୍ନତି ଅଛି ଅନ୍ଧବିଶ୍ୱାସ, ସେ କାଳକୁ ପରିବର୍ତ୍ତନ କରିବାରେ କେଉଁମାନେ ନା ନେଇ ନବୀନ ଯୁଗର ତରୁଣମାନେ ବା ଯୁବକ ଗୋଷ୍ଠୀମାନେ ହିଁ ସହାୟକ ହେବେ ସମାଜକୁ କିପରି ଭାବରେ ଭଲ ଦିଗରେ ନେବା ପାଇଁ ବା ସମାଜକୁ ଭଲ ସୁସମାଜ ଗଠନ କରିବା ନିମନ୍ତେ ହିଁ ଆମର ତରୁଣ ଯୁବକମାନେ ହିଁ କର ଗୋଟିଏ କର୍ତ୍ତବ୍ୟ ରହିଛି। ତେଣୁ ସେମାନଙ୍କୁ ହିଁ କବି ଅନନ୍ତ ପଟ୍ଟନାୟକ ଏଠାରେ କହୁଛନ୍ତି, ମରଣ ଦୁଆରେ ଚରଣେ ଓରିପି ଗାଓରେ ଅମର ଗାନ, ପଛି ଦିଅ ଆଜି ମାନବ ଶିର ସୁସଞ୍ଚିତ ଅପମାନ। ତେଣୁ ପୁଣି କହୁଛନ୍ତି କ'ଣ କ'ଣ ନା ମାନବ ମୁଣ୍ଡରୁ ଯେଉଁ ସଞ୍ଚିତ ଅପମାନକୁ ପଛି ଦିଅନ୍ତୁ, ମାନବ ମୁଣ୍ଡରେ ଯାହା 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 ସେ ସଞ୍ଚିତ ବା ସଞ୍ଚୟ କରିଛି ଅପମାନକୁ ସେ ପଛି ଦିଅ। ଶିରସୁ କହିଲେ ଯେଉଁ ମୁଣ୍ଡ, ମାନବର ଯେଉଁ ମୁଣ୍ଡରେ ଯାହା ଯାହା ସେ ସଞ୍ଚୟ ଅପମାନ ବା ସଞ୍ଚୟ କରିଛି ଅପମାନ ଗୁଡ଼ାକ ତାହାକୁ ପଛି ଦିଅ, ସେ ଲକ୍ଷ ଲକ୍ଷ ଯେଉଁ ଶୋଷିତ ଲୋକମାନଙ୍କ ମଧ୍ୟରେ ଯେଉଁ ଯାହା ଯାହା ସେ ଅପମାନ ସହିଛି ତାହାକୁ ପଛି ଦିଅ ବୋଲି ସେ ତରୁଣ ଯୁବକମାନଙ୍କୁ ପୁଣି ସେ ଉଦ୍ବୋଧନ ପ୍ରଦାନ କରିଛନ୍ତି। ତାପରେ ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିରି କାରା, ତା ସହିତ ସେମାନେ ଯେଉଁ ବିଭିନ୍ନ ପ୍ରକାର ବନାନି ବା ବନ ପ୍ରଦେଶ ଶୈଳ ଯେଉଁ ପର୍ବତ ସାଗର ସମୁଦ୍ରକୁ ଲଙ୍ଘନ କରିକିରି କ'ଣ ତିମିରି କାରା, ତିମିରି କହିଲେ ଅନ୍ଧାର ରୂପକ ଯେଉଁ କାରାଗ୍ରାହକୁ ସେମାନେ ଅତିକ୍ରମ କରନ୍ତୁ ବା ଚୂର୍ଣ୍ଣ କରିଦିଅନ୍ତୁ ବୋଲି କହୁଛନ୍ତି। କ'ଣ କିଏ ନା କବି ଅନନ୍ତ ପଟ୍ଟନାୟକ। ସେମାନେ ବନାନି ଶୈଳ ସାଗରକୁ ଲଙ୍ଘନ କରି ଅନ୍ଧକାରର ସେଇ କାରାଗାରକୁ ଚୂର୍ଣ୍ଣ କରିଦିଅନ୍ତୁ ବା ପୁରା ସେମାନେ ସେଇଭଳି ଆଲୋକର ଅଗ୍ରଗତି ଆଡ଼କୁ ସେମାନେ ସେଇ ସମାଜକୁ ନେଇଯାଆନ୍ତୁ ବୋଲି କବିଙ୍କର ଏକ ଉଦ୍ବୋଧନମୂଳକ ଏଇଟା ତାଙ୍କର ଦେଇଛନ୍ତି ଯେଉଁ ପ୍ରେରଣା। ତାପରେ ଦେଖିବା ସାଙ୍ଗମାନେ ଆଜିର ବିଷୟବସ୍ତୁ ଏଠି ରଖିବା ସାଙ୍ଗମାନେ, ଯଦି ପରବର୍ତ୍ତୀ ଯେଉଁ ପଂକ୍ତି ଗୁଡ଼ାକୁ ଆମ
ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସାଙ୍ଗମାନେ ଯଦି ଏଇ ଭିଡ଼ିଓ ଆଜିର ଭିଡ଼ିଓଟା ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ପୁଣି ଥରେ ମିଶିବା ଏଭଳି ନୂଆ ଭିଡ଼ିଓରେ।